ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ ତେଜସ୍ କହିବେ ସବୁ ଝିଅ ଏକା ଭଳି। ମୁଁ ଭାବିଥିଲି ତ୍ରିନାଲି ବହୁତ ଭଲ, ତାଙ୍କ ମନରେ ଲୋଭ ନାହିଁ କି ମାୟା ମୋହ ବି ନାହିଁ। ହେଲେ ସେ ଆଜି ପ୍ରୁଭ୍ କରିଦେଲେ ଯେ ସେ ବି ସେଇ ଝିଅମାନଙ୍କ ଭିତରୁ ଜଣେ ଯିଏ ଟଙ୍କା ପାଇଁ ସବୁକିଛି ଭୁଲିଯିବ, ନିଜ ଭଲ ପାଇବା, ନିଜ ଅସ୍ତିତ୍ୱ ସବୁକିଛି। ତ୍ରିନାଲି, ଆଜି ତମେ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଏପଟେ ତ୍ରିନାଲି କହିବେ ଭବାନୀ ଦେବୀ, ଆପଣ ମୋ ଭଉଣୀ ସହିତ ଅନ୍ୟାୟ କରନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି ସେ ଆପଣଙ୍କ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି। ଏ ଅବସ୍ଥାରେ ତାକୁ ଏକା ଛାଡ଼ନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତା ମଥାରେ ସିନ୍ଦୁର ଦେଇ ଆପଣଙ୍କ ଘରର ବୋହୂ କରି ନିଅନ୍ତୁ। ଆପଣ ବହୁତ ଧନୀ, ଆପଣଙ୍କ ହୃଦୟ ବି ବହୁତ ବଡ଼ ଭବାନୀ ଦେବୀ। ଭବାନୀ କହିବେ ହଁ, ମୁଁ ତ ଧନୀ ନିଶ୍ଚୟ, ଆଉ ତା ସହିତ ଜଣେ ସକ୍ସେସଫୁଲ ବିଜନେସ୍ ଓମ୍ୟାନ୍ ବି। ସେ କଥା ଛାଡ଼, ମୁଁ ତତେ ଯେଉଁ ସର୍ତ୍ତ ବିଷୟରେ କହିଥିଲି ତୁ ସେଥିରେ ରାଜି ନା ନାହିଁ? ତ୍ରିନାଲି କହିବେ ହଁ, ମୁଁ ରାଜି ଅଛି। ମୋ ଭଉଣୀର ଖୁସି ପାଇଁ ମୁଁ ଆପଣଙ୍କ ବଡ଼ ପୁଅକୁ ବାହା ହେବା ପାଇଁ ରାଜି ଅଛି। ଭବାନୀ କହିବେ ତାହେଲେ ତୁ ରାଜି ହେଇଗଲୁ, ଏବେଠୁ ହବୁ ତୁ ସାହୁ ପରିବାରର ବଡ଼ ବୋହୂ। ତ୍ରିନାଲି କହିବେ ଆଉ ମୋ କ୍ରିସିକା, ମୁଁ ତା ପାଇଁ ଏତେ ବଡ଼ ବଳିଦାନ ଦେବି, ଆଉ ସେ ଖୁସିରେ ରହିବ ତ? ଭବାନୀ କହିବେ କ୍ରିସିକାର ଭାଗ୍ୟ ତ ତତେ ହିଁ ଲେଖିବାକୁ ପଡ଼ିବ, ଆଉ ଏଇଟା ତୁ ବଳିଦାନ ବୋଲି ଭାବନି, ବରଂ ଏଇଟା ତୋ ସୌଭାଗ୍ୟ ବୋଲି ଭାବ। ଆରେ ତୁ ଭବାନୀ ଦେବୀଙ୍କୁ ଶାଶୁ ଡାକିବାର ସୌଭାଗ୍ୟ ପାଇବୁ। ଏ ଝୁମ୍ପୁରି କୁଡ଼ିଆ ଘର ଛାଡ଼ି ଗୋଟେ ରାଜମହଲରେ ରହିବାର ସୌଭାଗ୍ୟ ପାଇବୁ। ଗୋଟେ ଏତେ ବଡ଼ ଘରର ବଡ଼ ବୋହୂ ହବାର ସୌଭାଗ୍ୟ ପାଇବୁ, ଆଉ ତୁ ତାକୁ ବଳିଦାନ ବୋଲି କହୁଛୁ? ଆରେ ଏଇଟା ତ ତୋ ଭାଗ୍ୟ। ତୁ ବହୁତ ଭାଗ୍ୟବତୀ ତ୍ରିନାଲି। ସେଥିପାଇଁ ମୁଁ ତତେ ମୋ ଘରର ବୋହୂ କରିବି ବୋଲି କହୁଛି, ନହେଲେ ତ ମୋ ପୁଅ ପାଇଁ ଝିଅମାନଙ୍କର ଲାଇନ ଲାଗୁଛି। କିନ୍ତୁ ତୋ ଭାଗ୍ୟ ଯେ ମୁଁ ତତେ ମୋ ବୋହୂ କରିବି ବୋଲି ସ୍ଥିର କରିଛି। ହେଲେ ଏଇଟା ପ୍ରକୃତ ସର୍ତ୍ତ ନୁହେଁ, ସର୍ତ୍ତ ଆଉ କିଛି ଅଛି। ଏଇଟା ତ ଗୋଟେ ଗିଫ୍ଟ ବୋଲି ଭାବ, ପ୍ରକୃତର ସର୍ତ୍ତ ଆଉ କିଛି। ତ୍ରିନାଲି କହିବେ କୁହନ୍ତୁ ଆପଣଙ୍କର ଆଉ କି ସର୍ତ୍ତ ଅଛି? ଭବାନୀ କହିବେ ତୁ ମୋ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବୁନି।